हेलो नमस्कार सत श्री अकाल आप समस्त स्वागत आप देखते कैंडीमैन तरह टाइम प्रेजेन्स आर जे बंटी फसे आप होस्ट बंटी नाम तो सुना ही होगा दूरदर्शन पर या तरंग म्यूजिक पर चलते बंधु आरंभ कर आज प्रोग्राम प्रथम कॉल ऑन शॉर्ट्स हम सच ही बोलेंगे मगर तड़का मार के। हेलो हेलो सर नमस्कार सर गुड आफ्टरनून सर गुड आफ्टरनून सर दिस इज बाबू फ्रॉम जाबुआ लाइफस्टाइल। ओके सर सर आप गुड नेम जानी पारे कि सर। हेलो अगेन सर आप गुड नेम जानी पारे सर अभिषेक मिश्र। ओके सर मिस्टर अभिषेक मिश्र सर आई एम प्लीज टू इनफॉर्म आप जानते सर जाबुआ लाइफस्टाइल सर्विसेज भुवनेश्वर ना जानी। ओके सर सर बेसिकली दिस इज ए ब्राजिलियन कंपनी सर। ओके सर सर एक्चुअली आपन को नंबर रे लकी शॉट्स उठची आपन शॉट्स पसंद करंती सर। आपन शॉट्स पसंद करंती नाय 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 आपन बुझछन सर शॉट्स कोन नाय जानिन। ओके सर आपन कोन करंती सर। मो चासो करे भाई। ओके सर कुडी चासो करन सर। अरे कुडी चासो करन सर नानो चासो करे। अच्छा को जगह सर को जिल्ला हमर ढेंकानाल जिल्ला। ओके ढेंकानाल जिल्ला को नाटा आउथरे सर कहले सर टिके आपनकर नाटा सर आउथरे टिके कहबे सर। अभिषेक मिश्र। अभिषेक मिश्र अच्छा अभिषेक बाबू हाँ अभिषेक बाबू गोटे कथा मुझे आपको कही रखे सर लुहत लिखी दूसरे आप नाटा लिख चलते एंट्री करे सर शुण एक्चुअली जाबुआ लाइफस्टाइल सर्विस जो अच्छी आपण नंबर सर लकी ड्र रे उठी एक्चुअली कंप्लीटली फ्री ऑफ कॉस्ट टंकाटे आपण आमको कौन से पैसा दौना कि आम आपको कौन से पैसा दौन बुझिपार। अच्छा आपन को फ्री ऑफ कॉस्ट शॉर्ट्स मिलती शॉर्ट्स एस एच ओ टी ए शॉर्ट्स बुझिपारे शॉर्ट्स मैंने कौन सर आपड़ बुझे सर एक्चुअली घटना हूँ आपन को जाबुआ लाइफस्टाइल सर्विस आसपा पड़ो कमिंग संडे ठीक है सर जो आप कमिंग संडे आसवे सर आपन को भाइरस टिटानस आउ सर आम हाइड्रोफोबिया जलांतकारी रोग टीबी या पई सब सोर्स दियाउ सर इंजेक्शन तेंकर फ्री ऑफ कॉस्ट आपन ये सब रोग पई मारात्मक रोग पई फ्री ऑफ कॉस्ट इंजेक्शन दिया जाउ छी। ठीक है सर शॉर्ट्स सर शॉर्ट्स नॉट टैंक्विला शॉर्ट्स नॉट व्हिस्की शॉर्ट्स रम शॉर्ट्स से कथा सर कोनी फायर शॉर्ट्स को तम कोनी सर। ओके सर हां ठीक है सर कोन तो सर तेरे आपन सर केबे पहुंचन सर। मो भाई जीबी नहीं कोन पे सर ए सब प्रति मोर विश्वास ही नहीं ने कु प्रति विश्वास नहीं सर शॉर्ट्स प्रति विश्वास टोटली ए सब जिंस तो मोर विश्वास ही नहीं भाई लॉटरी फोटरी ए सब जिंस तो मो का को वही करे नहीं आपण बुझि पनती लॉटरी न हे सर एटा वी आर नॉट ए लॉटरी कंपनी जाबुआ लाइफस्टाइल सर्विस इज एन इंटरनेशनल ब्रांड जाबुआ जाबुआ नहीं जाबुआ न जाबुआ। हां ठीक ठीक बुझि पले कि सर तेकर आपण जो सर फ्री शॉर्ट सर्विस मिलु छी जाबुआ तरफ रु जन ब्राजिलियन कंपनी आपन को वायरस शॉर्ट्स मिलु छी आपन को टिटनस शॉर्ट्स मिलु छी आपन को स्वाइन फ्लू शॉर्ट्स मिलु छी आपन को एड्स में मते शॉर्ट्स मिलु छी ना हम को सब जिंस हबो नहीं हम नेबार नहीं ना नहीं आपन जो सर नेबार नहीं कहउछन सर कोन पई ना हे तो हम को हबो नहीं बोल परा ना आपन बुझी पर ना सर एटा फ्री ऑफ कॉस्ट सर एटा माने किछि लकी कस्टमर्स मन को मिले सर पैसा दे पड़ो कोन पड़ो से सब जिंस भाई मो मुंडो पूरा है नहीं आपण बुझी पारना सर कोनोसी आपण देय हमकु दउ नहंती रे सर ए सब जिंस मुंडा पुरैवार रही हमकु कोन हबो नै हमें सब खटी चालु छु। रविंद्र रविंद्र बाबू आपण को जाबुआ तरफुर शॉर्ट्स मिलु छी लकी शॉर्ट्स सर नै सही दरकार नै आपण आउ टाइम टू वेस्ट करंतु नि अगर काहाकु को जोगाजो करंतु। अच्छा सो यू डोंट नीड शॉर्ट्स फ्रॉम अस आपण अमाउंट दरकार नै शॉर्ट्स नै नै। ओके आई आर श्योर सर कन्फर्म हां दरकार नै श्योर सर ना श्योर। ओके सर आउ तर कोन दरकार सर आपण को नहीं भाई मोर किसी दरकार नहीं किसी धान मंजी सर धान बिहन मिलो कि हाँ एक्जाक्टली सर एक्जाक्टली सर भलो धान बिहन मिलो सर आमर बियाली धान बिहन बर्तन मिलु छी हाँ तो बियाली धान बिहन जदि आपण चाहबे हम आपण को देई परबु। आ अच्छा आ गुटे एबे सर आमर आछी नेली बाउंस माने बाउंस रंगटा नेली हबो ग्रीन हबो नेली नेली बाउंस हबो सर पर्पल ग्रीन जगह पर्पल बाउंस ब्लू बाउंस एटी एटी बाउंस हेबे परबोनी हेई परबोनी आमर एठी बाउंस नै सुनतो बियाली बियाली थाना बिहन नेली बाउंस मंजी नै आमर ठीक जीवन मिलि जइबो सेटा कोन तो कोन चासो पई कोन ई करि पारिबो कोन मशीन अछि सेटा को नै आपन को तो आमे शॉर्ट्स दउछु ना सर आ मशीन कोन हबो सर बुझि पले कि जो शॉर्ट्स आपन को आमे दउछु आपन मने रखिबे सर से शॉर्ट्स ला बुझि पले कि सर छाडन तो सर आपन चासीबासी लोक आपन को या पर ज्ञान कम अछि नै आमर ज्ञान नै भाई किछ असुविधा नै किंतु जाबुआ कथा आपन मन रखिबे जाबुआ हला
ସାର୍ ଆମ ନାଁ ଆମ ଯେଉଁ ନାଁଟା ଦେଇଛନ୍ତି ଯେଉଁ ଜାବୁଆ ଯିଏ ଆମର ଫାଉଣ୍ଡର ଅଛନ୍ତି ଆକ୍ଚୁଆଲି ଶ୍ରୀ ବି ଗୌଡ଼ ହି ଇଜ୍ ଆକ୍ଚୁଆଲି ଫ୍ରମ୍ ଦାଟ ଆପଣ ସେ ଯେଉଁ ନାହିଁ କି ବୁଗୁଡ଼ା ପାଖରେ ଗୋଟେ ଗାଁ ନାହିଁ କି ସେଇଠୁ ସେ ହେଉଛନ୍ତି ତା ଫାଉଣ୍ଡର ସେ ବର୍ତ୍ତମାନ ଚାଲିଗଲେଣି ଫଟୋ ହେଇଗଲେଣି ବୁଝିଲେ କି ଓକେ ସାର୍ ବହୁତ ବହୁତ ଧନ୍ୟବାଦ ସାର୍ ଓକେ ସାର୍ ଆର୍ଯ୍ୟ ବଣ୍ଟି ଦେଖିବେ ମଧ୍ୟ ତରଙ୍ଗ ମ୍ୟୁଜିକ୍ ଆଜ୍ଞା ନମ୍ବର ଦେଇଛନ୍ତି ଆପଣ ଆଚ୍ଛା ଆପଣ ଜାଣିଗଲେ ମୁଁ ଫୋନ କରିଛି ବୋଲି ଆପଣଙ୍କୁ ଆପଣ ନା ରବୀନ୍ଦ୍ର ମିଶ୍ର ତ ସାର୍ ରବୀନ୍ଦ୍ର ମିଶ୍ର ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଥିବାରୁ ସାର୍ କିନ୍ତୁ ଜାବୁଆ ସର୍ଭିସକୁ ମନେ ରଖିବେ ସାର୍ ସମାଜରେ ସାମ୍ବାଦିକତା କରୁଛି ଓକେ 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 ବହୁତ ବହୁତ ଧନ୍ୟବାଦ ଭଲ ଲାଗିଲା କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପାଇଁ ହେଲା ନିଶ୍ଚୟ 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 ଯୋଗାଯୋଗରେ ରହିବି ସାର୍ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଆଜ୍ଞା କେବେ କେସ୍ ଖାଇଛନ୍ତି କେସ୍ କରିଛନ୍ତି କେବେ କ୍ରିମିନାଲ କେସ୍ କଲେ ସମସ୍ୟାର ସମାଧାନଟି କିଏ କରେ ଆପଣ କାହା ପାଖକୁ ପ୍ରଥମେ ଯାଆନ୍ତି ଯଦି ପୋଲିସ ହାତରେ ଧରା ପଡ଼ିଛନ୍ତି ତ ଜେଲ୍ ଯିବେ ଯଦି ଜେଲ୍ ଯାଇଛନ୍ତି ବା ଜେଲ୍ ଯିବାର ବର୍ତ୍ତିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ ଓକିଲଙ୍କ ପାଖକୁ ଯିବା ପାଇଁ ପଡ଼ିବ କ୍ରିମିନାଲ ଲୟର ବେଷ୍ଟ ଅପସନ୍ ସେ ହିଁ ବେଟର ସଜେସନ୍ ଦେଇପାରିବେ ସେମିତି କିଛି ଘଡ଼ିଛନ୍ତି ଯୁଦ୍ଧକାଳୀନ ପରିସ୍ଥିତିରେ ଜଣେ ଓକିଲ ମହାଶୟଙ୍କୁ ଫୋନ୍ କରିବା ନମ୍ବରଟି ଆପଣ ସେୟାର କରିଛନ୍ତି ଟିକେ ଅପେକ୍ଷା କରନ୍ତୁ ହ୍ୟାଲୋ ବେରାବୁ କହୁଥିଲେ ବେରାବୁ ନମସ୍କାର ମୁଁ ଦିନବନ୍ଧୁ ଛଳ ସିଂ କହୁଥିଲି କେଉଁଠି ଅଛନ୍ତି ଆପଣ କୋର୍ଟରେ ଅଛନ୍ତି ନା କେଉଁଠି ଅଛନ୍ତି ଆଚ୍ଛା ଟିକେ ସାଇଡ଼କି ଆସିବେ କ'ଣ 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 ଆସିଲେ ପାଖରେ କିଏ ନାହାନ୍ତି ତ ଆଚ୍ଛା ଠିକ୍ ବୁଲି ଯାଆନ୍ତୁ ହଁ ବେରାବୁ ଶୁଣନ୍ତୁ ମୋ ନାଁଟା ମୁଁ କ'ଣ କହିଲି ଦିନବନ୍ଧୁ ଛଳ ସିଂ ଗୋଟେ ଅସୁବିଧାରେ ପଡ଼ିଛି ଟିକେ ଆପଣ କ୍ରିମିନାଲ ଲୟର ତ କିଛି ଖରାପ ଭାବିବନି ସେ କ'ଣ ହେଇଛି ଗୋଟେ ମର୍ଡ଼ର କେସ୍ରେ ମୁଁ ଆକ୍ଚୁଆଲି ଫସି ହେଇଛି ଆପଣ ମୋତେ ଜାଣିନାହାନ୍ତି ଜଣେ ବନ୍ଧୁ ନମ୍ବର ଦେଲେ ଆପଣଙ୍କର ପରିଡ଼ା ବୋଲି ସେ କ'ଣ ହେଇଛି ନା ମୋ ଶାଳୀର ମର୍ଡ଼ର ହେଇଗଲା ଗତକାଲି ମର୍ଡ଼ର ହେଇଛି ରାତିରେ ସେ କ'ଣ କରାଯାଇପାରିବ କେସ୍ଟା ବର୍ତ୍ତମାନ ମୁଁ ଟିକେ ବର୍ତ୍ତମାନ ଆବସ୍କଣ୍ଟିଂ ଅଛି ଫେରାର ଅଛି ପେପରରେ ବାହାରିଛି ଆଜିର ଜାଣିଥିବେ ଆପଣ ନା ନାଇଁ ଏଇଟା ହେଉଛି ମାଲକାନଗିରି ଘଟଣା ମୁଁ ବର୍ତ୍ତମାନ ଭୁବନେଶ୍ୱର ଆସିକି ଭୁବନେଶ୍ୱର ଏଡ଼ିସନ୍ ବାହାରିଛି ନା ମୁଁ ଜାଣିନି ସେ କ'ଣ ହେଇଛି ମୋ ଶାଳୀ ସହିତ ମୋର ଆଫେୟାର ଥିଲା ଆଚ୍ଛା ଶାଳୀ ତିନି ମାସର ଗର୍ଭବତୀ ଆଚ୍ଛା ମିସେସ୍ ଜାଣିଲା ବହୁତ ଦିନ ପରେ ମାନେ ମୁଁ ଆପଣଙ୍କୁ ଖୋଲିକି କହୁଛି କାହିଁକିନା ମୁଁ ଶୁଣିଛି ସେ ଯେଉଁ ତିନି ମାସର ଗର୍ଭବତୀ ହେଲା ମୁଁ ତାକୁ କହିଲି ତୁ ଆବଟ କର ଯାହା ହେଲା ହେଲା ନା ସେ କହିଲେ ମୁଁ ବାହାହେବି ନହେଲେ ଦିଦି କହିଦେବି କ'ଣ ହେଲା ନା ମୋ ସ୍ତ୍ରୀ ମୋତେ ରେଡ଼୍ ହ୍ୟାଣ୍ଡ ଧରିଲା ରେଡ଼୍ ହ୍ୟାଣ୍ଡ ଦୁଇଥର ଖଣ୍ଡେ ଧରିଲା ପରେ ମୋ ଶାଢ଼ୀ ମୋତେ ଇମୋସନାଲ ବ୍ଲାକ୍ମେଲିଂ କରୁଥିଲା ମୁଁ ତାକୁ ପଏଜନ୍ ଦେଇଦେଲି ଉଷୁମ କ୍ଷୀରରେ ଆଚ୍ଛା ବର୍ତ୍ତମାନ ସିଏ ନାହିଁ ମାନେ କହିବୁନି ମୋତେ ହଁ କ'ଣ କରାଯାଇପାରିବ ଟିକେ ଆପଣ କୁହନ୍ତୁ କାରଣ ମୁଁ ଗୋଟେ ଏଲ୍ ଆଇ ସି ଏଜେଣ୍ଟ ଆକ୍ଚୁଆଲି ଆପଣ ଦେଇଛନ୍ତି ବୋଲି ପ୍ରୁଫ୍ ଅଛି କ'ଣ କହିଲେ ଆପଣ ଦେଇଛନ୍ତି ପଏଜନ୍ ବୋଲି ପ୍ରୁଫ୍ କ'ଣ ଅଛି କି ଆଇ ୱିଟନେସ୍ ଅଛି ଆପଣ ଶୁଣିଲେ କେବଳ ସେଇଟା ହେଉଛି ପ୍ରୁଫ୍ ଆପଣ ରେକର୍ଡିଂ କରୁନାହାନ୍ତି ବୁଲିଗଲେ ଇଏ କ'ଣ କହୁଥିଲି କ'ଣ କରିହେବ କହିଲେ ବଞ୍ଚିବା କେମିତି କ'ଣ କରିବେ ମାନେ କ'ଣ ସଲ୍ୟୁସନ୍ କ'ଣ କଥା ସଲ୍ୟୁସନ୍ କ'ଣ ସଲ୍ୟୁସନ୍ ସଲ୍ୟୁସନ୍ କ'ଣ ପଇସା ମୁଁ ଖର୍ଚ୍ଚ କରିବାକୁ ରାଜି ଅଛି ମୁଁ ଜେଲ୍ ଯାଇପାରିବି ପଇସା ମୁଁ ଯାହା କହିବି ଯାହା କହିବି ପୋଷ୍ଟମର୍ଟମ୍ ହେଇଛି ପୋଷ୍ଟମର୍ଟମ୍ରେ ବାହାରିଛି ଯେ ଷ୍ଟୋମାକ୍ ଅଲ୍ସର୍ ହଁ ତାର ଅଲ୍ସର୍ ଥିଲା ନା ବହୁତ ତେଲ ମସଲା ଖାଉଥିଲା ବୁଝିଲେ ଆଚ୍ଛା ଶୁଣନ୍ତୁ ତିନି ମାସର ଛୁଆଟା ଅଛି ଯଦି ଡିଏନ୍ଏ ଟେଷ୍ଟରେ ବାହାରିଗଲା ମୋ ଛୁଆ
କିନ୍ତୁ ଶାଳି ମଲା ବେଳେ ବି ମୁଁ ଥିଲି, ମୁଁ ତାପରେ ପରେ ଇମିଡିଏଟ୍ ବାହାରିକି ପଳିକି ଆସି ଚିବୁଲି ଗଲେ ଆପଣ କଣ ରଖନ୍ତୁ କଣ ଠିକ ଅଛି କୁହନ୍ତୁ କୁହନ୍ତୁ ହଁ କ'ଣ କରିବା ବର୍ତ୍ତମାନ ବର୍ତ୍ତମାନ ସଲ୍ୟୁସନ୍ କ'ଣ କୁହନ୍ତୁ ଆପଣଙ୍କର ଅଭିଜ୍ଞତା ସାର୍ କେତେ ଦିନ ମୁଁ ତ 2012 ଆଚ୍ଛା କଣ କରିବା ବର୍ତ୍ତମାନ ମତେ କଣ ଫାସି ହେଇଯିବ ଏବେ କଣ ଶୁଳି ଦଉଛନ୍ତି ସବୁ ଶୁଣିଲି ଶୁଳି ଦିଆ ହଉଛି ବୋଲି ଶୁଣିଲି ମୁଁ ଟେନସନ୍ ନଉଛି ମାନେ ମୋ ମୁଣ୍ଡ କାମ କରୁନି କିଛି ମୁଁ ଜଣେ ବନ୍ଧୁଙ୍କର ଫୋନ କରିଛି ଆସିକି ସେ ବନ୍ଧୁ ମୋର ପିଲାଦିନ ସାଙ୍ଗ ସେ ନମ୍ବର ପରେ କ'ଣ କରିବା ମୁଁ ବର୍ତ୍ତମାନ କିଛି ମୁଣ୍ଡ କାମ କରେ ସାର୍ ମୁଁ କେଉଁଠି ଦେଖାଇ ପାରିବି ଆପଣଙ୍କ ସହିତ କହିଲି ଟିକେ କଟକରେ କଟକରେ ଆପଣ ଟିକେ ଭୁବନେଶ୍ୱର ଆସୁନାହାନ୍ତି କିଛି ମୁଁ କିଛି ବ୍ୟସ୍ତ ହୁଅନ୍ତୁ ପଇସାପତ୍ର ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ଆପଣ ପଇସାପତ୍ର ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ମୁଁ ଟିକେ ଯିବାକୁ ଆଭଏଡ଼ କରୁଛି ବର୍ତ୍ତମାନ କୁଆଡ଼େ ମୁଁ କଥା ବୁଝନ୍ତୁ କେଉଁଠି ମୁଁ ଭୁବନେଶ୍ୱରରେ ଅଛି ମୁଁ ଆପଣଙ୍କୁ କହିବି ଆପଣ କେତେ ମାସ ଛଅଟା ପରେ ଆସିପାରିବେ କି ସାମନ୍ତରାପୁର ଏରିଆରେ ମୁଁ ଅଛି ହଁ ବୋତଣ୍ଡା ଜାଣିଛନ୍ତି ବୋତଣ୍ଡା ଏରିଆରେ ମୋ ଘର ସେଇଠି ମୁଁ ଅଛି ଗୋଟେ ବନ୍ଧୁ ଘରେ ଘାଣ୍ଟି ଚକଟିକି ଦାବି ଦେବେ ଆପଣ ଯେମିତି ମୋ କେସ୍ଟା ପୁରା ପୁରା ଚାପି ହେଇଯିବ ବୁଝିପାରିଲେ କି ଆପଣ ଖାଉଛନ୍ତି ନା କଣ ମୁଁ ବୁଝି ବୁଝିପାରେ ନା ମୁଁ ମୋର ମୋର ଏଠି ମର୍ଡର କେସ୍ ଆପଣ ଚକଲେଟ୍ କେମିତି ଖାଉଛନ୍ତି ମାନେ ଆପଣ ସିରିୟସ୍ ହୁଅନ୍ତୁ ଆପଣ ବଣ୍ଟି କହୁଥିଲି ଆଉ ଆପଣ ଏକ ଟିଭି ପ୍ରୋଗ୍ରାମରେ ଅଛନ୍ତି ଆପଣଙ୍କ ନମ୍ବର ଆପଣଙ୍କ ବନ୍ଧୁ ବୁଲୁ ଭାଇ ଦେଇଥିଲେ ଭଲ ଅଛନ୍ତି ତ କିନ୍ତୁ ଭଲ ଟିପ୍ ସବୁ ଆପଣ ଦଉଛନ୍ତି ତ କିନ୍ତୁ ଆପଣ ପ୍ରଥମରୁ ସିରିୟସ୍ ଥିଲେ ସତ୍ୟ ହଁ ଆପଣ ପ୍ରଥମରୁ ସିରିୟସ୍ ଥିଲେ ଯାହା ହଉ ଆପଣ ଆପଣଙ୍କର ପ୍ରଫେସନକୁ ନେଇକରି ଯାହା କରିବା କଥା ଆପଣ ଚିନ୍ତା କରୁଛନ୍ତି ନାଇଁ କି ଆଉ ମନେ ରଖିବେ ଏ କ୍ଲାଏଣ୍ଟକୁ ସାର୍ ମୁଁ ମର୍ଡର କରିବି ମୋ ଶାଳୀ ତ ନାହିଁ ମୋ ମନ ସେଇଠି ଦୁଃଖ ହଉ ବୁଝିଲେ ସେଇ ବୁଲୁ ବାବୁଙ୍କୁ ଫୋନ କରିଦେବେ ସେ ଦେଇଦେବେ ବୁଝିଲେ ଥ୍ୟାଙ୍କ ୟୁ ସୋ ମଚ୍ ଆମେ ଅନ୍ୟମାନଙ୍କୁ ବେଳେବେଳେ ପ୍ରଶ୍ନ ପଚାରୁ କିନ୍ତୁ ସେ ପ୍ରଶ୍ନ ଭିତରେ ବେଳେବେଳେ ଉତ୍ତର ଥାଏ କହିବାର କଥା ହେଉଛି ମଣିଷ ଯେତେବେଳେ ବହୁତ ଗଭୀର ଭିତରକୁ ଚାଲିଯାଏ ସେ କୂଳକୁ ଆସିପାରେନି କଥାଟା ଭେରି ସିମ୍ପଲ୍ ଯଦି ମୁଁ ଆପଣଙ୍କୁ ଏ ଫୋନ କଲ୍ରେ ବୁଝେଇଦେବି ଟିକେ ଅପେକ୍ଷା କରନ୍ତୁ ହ୍ୟାଲୋ ସାର୍ ନମସ୍କାର ନମସ୍କାର ଆପଣ କିଏ କହୁଛନ୍ତି ଆକ୍ଚୁଆଲି ସାର୍ ଗୋଟେ ଛୋଟିଆ ପ୍ରଶ୍ନ ଥିଲା ମୁଁ ଆକ୍ଚୁଆଲି କହିବି କି କହୁଛି ଟିକେ ଦୁଇ ମିନିଟ୍ ସମୟ ଦେବେ ଦୁଇ ମିନିଟ୍ ମୋ ପାଖରେ ଏତେ ସମୟ ନାହିଁ ମୁଁ ଆପଣଙ୍କୁ କ'ଣ ପାଇଁ ଦୁଇ ମିନିଟ୍ ସମୟ ଦେବି ନାଇଁ ସେଇଟା ସାର୍ ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି ଶୁଣନ୍ତୁ ଆକ୍ଚୁଆଲି ଆପଣ କୁହନ୍ତୁ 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 କ'ଣ କହିବାର ସାର୍ ଶୁଣନ୍ତୁ ଭାବନ୍ତୁ ଆପଣ ଜଣେ ବସ୍ ଡ୍ରାଇଭର ବୁଝିଲେ କି ଭାବନ୍ତୁ ଆପଣ ଜଣେ ବସ୍ ଡ୍ରାଇଭର ବସ୍ ଚଲାଉଛନ୍ତି ଆଚ୍ଛା ଆପଣ ତ ବସ୍ ଚଲେଇକି ଗଲେ କିଛି ସମୟ ପରେ ଟି ବସ୍ ଷ୍ଟପ୍ରେ ପହଞ୍ଚିଲେ ଟି ବସ୍ ଷ୍ଟପ୍ରୁ 4 ଲୋକଙୁ ଉଠେଇଲେ ଆଚ୍ଛା ସେଠୁ 5 ଗଲା ପରେ ଓ ବସ୍ ଷ୍ଟପ୍ରେ ଆପଣ ପହଞ୍ଚିଲେ ବୁଝିପାରିଲେ ଶୁଣନ୍ତୁ ଭାବନ୍ତୁ ଆପଣ ଜଣେ ବସ୍ ଡ୍ରାଇଭର ହେଲା ଶୁଣନ୍ତୁ ଆପଣ ମୁଁ କଥାଟା ବୁଝନ୍ତୁ ଆକ୍ଚୁଆଲି ମୁଁ କାହିଁକି ପଚାରି ତା ଭିତରେ ବହୁତ କଥା ଅଛି ଆକ୍ଚୁଆଲି
ଶୁଣନ୍ତୁ, ଆପଣ ଜଣେ ବସ୍ ଡ୍ରାଇଭର, ଆପଣ ଗୋଟେ ବସ୍ ଚଲେଇକି ଗଲେ, କିଛି ସମୟ ପରେ ଗୋଟେ ଟି ବସ୍ ଷ୍ଟପ୍ରେ ପହଞ୍ଚିଲେ, ଟି ଟି ଇଂରାଜୀ ଅକ୍ଷର ଟି, ବୁଝିପାରିଲେ? ଆଚ୍ଛା, ସେଇଠି ପାଞ୍ଚ ପାଠ ପଢ଼ିଛନ୍ତି ତ? ଭଲ କଥା। ଆଚ୍ଛା, ଟି ବସ୍ ଷ୍ଟପ୍ରେ ଯେଉଁ ପହଞ୍ଚିଲେ, ସେଠି ଆପଣ ପାଞ୍ଚ ଜଣ ଲୋକଙ୍କୁ ଉଠେଇଲେ। ଆଚ୍ଛା, ସେଠୁ ଆପଣ 4 କିଲୋମିଟର ଗଲା ପରେ ଓ ବସ୍ ଷ୍ଟପ୍ରେ ପହଞ୍ଚିଲେ। ଶୁଣନ୍ତୁ, ସେଇଟା ମୁଁ କହୁଛି, ସେଇଟା ବୁଝନ୍ତୁ, ଭାବନ୍ତୁ, ବୁଝିଯାଆନ୍ତୁ। ଯେ ଓ ବସ୍ ଷ୍ଟପ୍ରେ ପହଞ୍ଚିଲେ, ସେଠି ଆପଣ 3 ଜଣ ଲୋକଙ୍କୁ ଓହ୍ଲାଇ ଦେଲେ। ଗୋଟେ ମିନିଟ୍ ମୁଁ ଖାଲି କଥାଟା ସାରିଦିଏ। ଓ ବସ୍ ଷ୍ଟପ୍ରୁ ଆପଣ ପାଖାପାଖି 9 କିଲୋମିଟର ଗଲା ପରେ ଏମ୍ ବସ୍ ଷ୍ଟପ୍ରେ ପହଞ୍ଚିଲେ। ଏମ୍ ଇଂରାଜୀ ଅକ୍ଷର ଏମ୍, ବୁଝିପାରୁଥିଲେ? ସେଠି ଫାଇନାଲ ସବୁ ଲୋକ ଓହ୍ଲାଇ ପଡ଼ିଲେ। ଏବେ ପ୍ରଶ୍ନ ହେଉଛି, ବସ୍ ଡ୍ରାଇଭର ନାଁ କ'ଣ? ବସ୍ ଡ୍ରାଇଭର ନା ଡେଫିନେଟଲି ନିତ୍ୟାନନ୍ଦ କି ନହେଲେ ସଦାନନ୍ଦ କି କ'ଣ ହେଇଥିବ। ଶୁଣନ୍ତୁ, ପ୍ରଥମ ବସ୍ ଷ୍ଟପ୍ ହେଉଛି ଟି, ଦ୍ୱିତୀୟ ବସ୍ ଷ୍ଟପ୍ ହେଉଛି ଓ, ଲାଷ୍ଟ ବସ୍ ଷ୍ଟପ୍ ହେଉଛି ଏମ୍। ମୋ କଥା ବୁଝିପାରିଲେ? ଆରେ, ମୁଁ ଆପଣଙ୍କ କଥା ବୁଝୁଛି, ମୁଁ ଓଡ଼ିଆ ବୁଝିପାରୁଛି, ଆପଣ କିଏ କହୁଛନ୍ତି, ଏମିତି କ'ଣ ଫୋନ୍ କରି ମୋତେ କ୍ୱେଶ୍ଚିନ୍ କରୁଛନ୍ତି ଭାଇ? ଶୁଣନ୍ତୁ, କ୍ୱେଶ୍ଚିନ୍ କରିବାରେ କ'ଣ, ମୁଁ ଏଇଟା କ'ଣ ମୋ ମାତୃଗତ ଅଧିକାର ନୁହେଁ, ମୋ ଦେଶର ସମ୍ବିଧାନକୁ ମୋତେ ଅଧିକାର ଦେଇନି, ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍? ଯଦି ଆର୍ଟିଆଇ ଆକ୍ଟରେ ଗଭର୍ଣ୍ଣମେଣ୍ଟରୁ ଆମେ ଅନେକ କିଛି ମଗେଇ ପାରୁଛେ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ 1997, ନାଇଁ ସେଇଟା ତ 1997 ନାଇଁ, ମୋ ଡାଉଟ୍ ଅଛି ଅବଶ୍ୟ, ସେଇଟା ଅଲଗା କଥା, ସେସବୁ ଲ ଫ ଉପରେ ମୁଁ ଯାଉନି, କିନ୍ତୁ ଘଟଣା ହେଉଛି ବସ୍ ଡ୍ରାଇଭର ନାଁ କ'ଣ? ଶୁଣନ୍ତୁ, ଆପଣ ବୁଝିପାରୁନାହାନ୍ତି, କମନ୍ ସେନ୍ସର ଶୁଣନ୍ତୁ, କମନ୍ ସେନ୍ସର ଟେଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ପଚାରିଲି, ଭାବି ନିଅନ୍ତୁ, ଆପଣ ଜଣେ ବସ୍ ଡ୍ରାଇଭର, ଆପଣ କିଛି ବାଟ ଚଲେଇକି ଗଲା ପରେ ଟି ବସ୍ ଷ୍ଟପ୍ରେ ପହଞ୍ଚିଲେ, ସେଠୁ 5 ଜଣ ଲୋକଙ୍କୁ ଉଠେଇଲେ, ସେଠୁ ଆପଣ ଯଦି 5 କିଲୋମିଟର ଗଲା ପରେ 3 ଜଣ ଲୋକ ଓହ୍ଲାଇ ପଡ଼ିଲେ, ଆଚ୍ଛା ପାଖାପାଖି କେଉଁଠି ନା ଓ ବସ୍ ଷ୍ଟପ୍ରେ କେତେ 3 ଜଣ ଲୋକ ଓହ୍ଲାଇଲେ, ସେଠୁ 9 କିଲୋମିଟର ଗଲା ପରେ ଏମ୍ ବସ୍ ଷ୍ଟପ୍ ଆସିଲା, ସେଠି ସବୁଯାକ ଲୋକ ଓହ୍ଲାଇ ପଡ଼ିଲେ, ଫାଇନାଲି କୁହନ୍ତୁ ବସ୍ ଡ୍ରାଇଭର ନାଁ କ'ଣ? ଶୁଣନ୍ତୁ, ବସ୍ ଡ୍ରାଇଭର ନାଁଟା କ'ଣ ଟିକେ କହୁନାହାନ୍ତି, ଆମେ ୱି ଆର୍ ଗୋଇଂ ଆଉଟ୍ ଅଫ୍ ଦ ଟପିକ୍ ଆକ୍ଚୁଆଲି। ଆପଣଙ୍କ ଭଏସ୍ଟା ଆକ୍ଚୁଆଲି ଏମିତି ଏମିତି ନା, ମୋତେ ଜମା ରାଗ ହିଁ ଲାଗୁନି। କୁହନ୍ତୁ ନା, ବସ୍ ଡ୍ରାଇଭର ନାଁଟା କ'ଣ କୁହନ୍ତୁ? ବସ୍ ଡ୍ରାଇଭର ନାଁ କ'ଣ ମୋତେ କହିଲେ? ଅବିୟସ୍ଲି, ଆପଣଙ୍କ ନାଁ ମହେନ୍ଦ୍ର। ୟେସ୍, ବସ୍ ଡ୍ରାଇଭର ହେଉଛନ୍ତି ଆପଣ, କାହିଁକି ନା ମୁଁ ପ୍ରଥମ ପ୍ରଶ୍ନର ପ୍ରଥମ ଲାଇନ୍ କହିଛି, ଭାବି ନିଅନ୍ତୁ ବସ୍ ଡ୍ରାଇଭର ହେଉଛନ୍ତି ଆପଣ ବୋଲି, ପ୍ରଶ୍ନର ଭିତରେ ହିଁ ଉତ୍ତର ଲୁଚିଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଶୁଣନ୍ତୁ, ମୁଁ ଆର୍ଜେ ବଣ୍ଟି ଫସେଇ ଦେଲାରୁ ବଣ୍ଟି ଭାଇ କହୁଛି। ଏ ହରି ଭାଇ, ତମ ନମ୍ବରଟା କିଏ ଦେଇଥିଲେ କହିଲେ? ରାହୁଲ ପୃଷ୍ଟି ଦେଇଛନ୍ତି ଭାଇ। ମୁଁ ଭଲ ଅଛି ଭାଇ, ଘର କୋଉଠି କହିଲେ? ଘର ହଉଛି ଭାଇ ରାୟଗଡା। ରାୟଗଡା ଏତେ ବାଟରେ? ହଁ ଭାଇ, ମୁଁ ଆପଣଙ୍କ ଶୋ ମୋର ଏତେ ଫେଭରେଟ୍, ମୋର ଗୋଟେ ମୋର ସାଙ୍ଗକୁ ମୁଁ କହିଥିଲି ଥରେ, ମୁଁ କହିଲି ନମ୍ବର ମୋର ଏମିତି ଯଦି ଏମିତି ଦଉଛନ୍ତି ତୁ ଦେ ମୋତେ, ସେ ସିକ୍ରେଟଲି ଦେଇଛି ଭାଇ, ମୁଁ ପୁରା ଡରି ଯାଇଥିଲି। ଆପଣ କିଏ କଲ୍ କରିଛନ୍ତି କ'ଣ? ଠିକ୍ ଅଛି, କ'ଣ କରନ୍ତି ଆପଣ? ଭାଇ ମୁଁ କିଛି ନାହିଁ, ମୋର ଜଷ୍ଟ ଏବେ ପ୍ଲସ୍ ଟୁ ସେକେଣ୍ଡ ଇୟର ଚାଲିଛି, ବର୍ତ୍ତମାନ ଏମିତି ଘରେ ବସିଛି, ଆଗକୁ ସର୍ଭିସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି ଆଉ। ଯା ହଉ, ଟୋନ୍ଟା ବହୁତ ମ୍ୟାଚୁର୍ଡ ଲାଗୁଛି। ଏନିୱେଜ୍ ମହେନ୍ଦ୍ର ଭାଇ ଶୁଣନ୍ତୁ, ମୁଁ ତାରଙ୍ଗ ମ୍ୟୁଜିକ୍ ର ବହୁତ ଗୋଟେ ବଡ ଫ୍ୟାନ୍, ଆଉ ମୁଁ ଗୀତ ଗାଇବା ପାଇଁ ଯାଉଛି। ଓକେ ଓକେ, ନିଶ୍ଚୟ ନିଶ୍ଚୟ, ଜଲ୍ଦି ଜଲ୍ଦି। ଗୋଟେ ପେନ୍ସିଲ୍ କୁ ଦୁହେଁ ଭାଙ୍ଗି ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟ୍ କୁ ଶେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍, ପ୍ରଥମ ଥର ଆଜି ମୁଁ ଗଲିରେ ତୋଠୁ ମୁଁ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍, ଇଏ ହେଲା ସିପ୍ ଲଭସିପ୍, ଇଏ ହେଲା ସିପ୍ ଲଭସିପ୍। ଓକେ, ବାଏ ବାଏ ମହେନ୍ଦ୍ର। ପ୍ରୋଗ୍ରାମ ସରିଯାଇଛି, ମାନେ ସମୟ ସରିଯାଇଛି, କିନ୍ତୁ ତା ପୂର୍ବରୁ, ଯିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହି ରଖେ, ଆର୍ଜେ ବଣ୍ଟିରେ ନମ୍ବର ସେୟାର କରୁଛନ୍ତି ଆପଣମାନେ, ଯଦି କିଛି ଭଲ ଆଇଡ଼ିଆ, କିଛି ଭଲ ଟପିକ୍ ଅଛି, ନିହାତି ମୋ ସହିତ ସେୟାର କରିବେ। ଆଉ ପ୍ରୋଗ୍ରାମ କେମିତି ଲାଗୁଛି, ବିନ୍ଦାସ କୁଲମ କୁଲା, କମେଣ୍ଟ, କମ୍ପ୍ଲିମେଣ୍ଟ, ସଜେସନ, ଗାଳି କିଛି ବି ଦେଇପାରନ୍ତି, ଆଇ ଡୋଣ୍ଟ ମାଇଣ୍ଡ ରିଅଲି। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣଙ୍କ ସହିତ, କିନ୍ତୁ ମନେ ରଖିବେ ଆମ ଟାଇମିଂ ମନ୍ଡେ ଟୁ ଫ୍ରାଇଡ଼େ ଓନ୍ଲି ଅନ୍ ତରଙ୍ଗ ମ୍ୟୁଜିକ୍, ରାତି 8 ବେଳେ ରିପିଟ୍ ଟେଲିକାଷ୍ଟ, ଦିନ 3 ବେଳେ। ଆଉ ଯଦି ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଲିଙ୍କ୍କୁ ବି ଯାଇ ଭିଜିଟ୍ କରିପାରନ୍ତି। ରହିଲି, ନମସ୍କାର।